ଚାମ୍ପିଅନ୍ସ ଟ୍ରଫିରେ ଭାରତର ବିଜୟ ଅଭିଯାନ ଆରମ୍ଭ। ସାମିଙ୍କ ବୋଲିଂ ଓ ଗେଲ୍ଙ୍କ ବ୍ୟାଟିଂ ଦେଖି ଚିତପଟାଙ୍ଗ ମାରିଲା ବାଂଲାଦେଶ। ଆଇସିସି ଚାମ୍ପିଅନ୍ସ ଟ୍ରଫି 2025ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ବିଜୟ ସହିତ ଧମାକାଦାର ଆରମ୍ଭ କରିଛି। ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ନିଜର ପ୍ରଥମ ମ୍ୟାଚ୍ ଗୁରୁବାର ଦୁବାଇରେ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ 6 ୱିକେଟରେ ବିଜୟ ଲାଭ କରିଛି। ମ୍ୟାଚ୍ର ହିରୋ ଥିଲେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ଷ୍ଟାର ଓପନର ଶୁଭମନ ଗିଲ୍। ପ୍ରଥମେ ସାମି ବୋଲିଂ ଧାରା ଦେଖାଇ 5 ୱିକେଟ ନେଇଥିଲେ। ଏହାପରେ ଗିଲ୍ ଆକ୍ରମଣ ବ୍ୟାଟିଂ କରି ଦ୍ରୁତ ଶତକ ହାସଲ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 229 ରନ୍ର ଟାର୍ଗେଟ ଦେଇଥିଲା। ଜବାବରେ ଭାରତୀୟ ଦଳ 46.3 ଓଭରରେ 4 ୱିକେଟ ହରାଇ ମ୍ୟାଚ୍ କବ୍ଜା କରିନେଇଥିଲା। ଓପନର ଶୁଭମନ ଗିଲ୍ 129 ବଲ୍ରୁ 101 ରନ୍ ଅପରାଜିତ ଇନିଂସ ଖେଳିଥିଲେ। କେ ଏଲ୍ ରାହୁଲ ଅପରାଜିତ 41 ରନ୍ କରି ଟିମ୍କୁ ବିଜୟର ଦ୍ୱାର ଦେଖାଇଥିଲେ। ଶୁଭମନ ଗିଲ୍ 125 ବଲ୍ରେ ତାଙ୍କର ଶତକ ପୂରଣ କରିଥିଲେ। ଏହା ଦିନିକିଆରେ ତାଙ୍କର ଲଗାତାର ଦ୍ୱିତୀୟ ଶତକ। ପୂର୍ବରୁ ସେ ଇଂଲଣ୍ଡ ବିପକ୍ଷରେ ସିରିଜ୍ର ଶେଷ ମ୍ୟାଚ୍ରେ 112 ରନ୍ର ଏକ ଇନିଂସ ଖେଳିଥିଲେ। ତାଙ୍କ ବ୍ୟତୀତ ଅଧିନାୟକ ରୋହିତ ଶର୍ମା ମଧ୍ୟ 41 ରନ୍ କରିଥିଲେ। ବାଂଲାଦେଶ ପକ୍ଷରୁ ହୁସେନ 2ଟି ୱିକେଟ୍ ନେଇଥିଲେ। ତସ୍କିନ୍ ଅହମ୍ମଦ ଏବଂ ମୁସ୍ତାଫିଜୁର ରହେମାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 49.4 ଓଭରରେ 228 ରନ୍ ଟାର୍ଗେଟ ଦେଇଥିଲା। ବାଂଲାଦେଶର ବ୍ୟାଟିଂ ଇନିଂସ ଏତେଟା ଖାସ୍ ନଥିଲା। ମ୍ୟାଚ୍ର ପ୍ରଥମ ଓଭରରେ ମହମ୍ମଦ ସାମି ସୌମ୍ୟ ସରକାରଙ୍କୁ ୱିକେଟ୍ କିପର କେ ଏଲ୍ ରାହୁଲଙ୍କ ହାତରେ କ୍ୟାଚ୍ କରାଇଥିଲେ। ତାପରେ ପରବର୍ତ୍ତୀ ଓଭରରେ ହର୍ଷିତ ରାଣା ଅଧିନାୟକ ନାଜମୁଲ ହୋସେନ ବିରାଟ କୋହଲିଙ୍କ ହାତରେ କ୍ୟାଚ୍ କରାଇଥିଲେ। ସପ୍ତମ ଓଭରରେ ସାମି ମେହେନ୍ଦି ହାସନ ମୀରାଙ୍କୁ ଆଉଟ୍ କରି ଭାରତକୁ ତୃତୀୟ ସଫଳତା ଦେଇଥିଲେ। ଏହାପରେ ଅକ୍ଷୟ ପଟେଲ ନବମ ଓଭରରେ 2ଟି ୱିକେଟ୍ ନେଇ ବାଂଲାଦେଶର ଅବସ୍ଥା ଆହୁରି ଖରାପ କରିଦେଇଥିଲେ। ପୂର୍ବରୁ ଅକ୍ଷୟ କ୍ରିଜ୍ରେ ଭଲ ଭାବରେ ସେଟ୍ ହୋଇଥିବା ତାଞ୍ଜିଦ୍ ହାସନଙ୍କୁ ଆଉଟ୍ କରିଥିଲେ। ତାପରେ ସେ ପରବର୍ତ୍ତୀ ବଲ୍ରେ ମୁସ୍ଫିକର ରହିମଙ୍କୁ ଆଉଟ୍ ମଧ୍ୟ କରିଥିଲେ। ଅକ୍ଷୟଙ୍କ ପାଖରେ ହ୍ୟାଟ୍ରିକ୍ ନେବାର ସୁଯୋଗ ମଧ୍ୟ ଥିଲା, କିନ୍ତୁ ରୋହିତ ଶର୍ମା ଏକ ସହଜ କ୍ୟାଚ୍ ଛାଡ଼ିଦେବାରୁ ଜାକେର ଅଲ୍ଲୀ ଏହି ସୁଯୋଗର ସୁଯୋଗ ନେଇ ତୌହିଦ ହୃଦୟଙ୍କ ସହ ମିଶି ଷଷ୍ଠ ୱିକେଟ୍ ପାଇଁ 154 ରନ୍ର ଭାଗିଦାରୀ କରିଥିଲେ।